ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ଚିକି ଆଉ ରାମଙ୍କ ଉପରେ ପଡ଼ିଛି ଏବେ ପୁଣି ଥରେ ବିପଦ। ତା ବି ସେଇ ରୁହି ଆଉ ସେ ଡକ୍ଟର ଅର୍ଜୁନ ପାଇଁ। ସେମାନେ ପ୍ଲାନ୍ କରିଥିବେ, ଯେମିତି ବି ହେଲେ ତାଙ୍କ ପ୍ରତିଶୋଧ ସେମାନେ ନେବେ ଆଉ ରାମ ଆଉ ଚିକିକୁ ଅଲଗା କରିବେ। ଆଉ ସେମାନେ ସୁଯୋଗ ଖୋଜୁଥାନ୍ତି। ଏପଟେ ଡକ୍ଟର ଅର୍ଜୁନ ଜେଲରେ ଥିବ ଆଉ ସେ ରୁହି ହସ୍ପିଟାଲରେ। କିନ୍ତୁ ସେମାନେ 2 ଜଣ ଜେଲରୁ ଆଉ ହସ୍ପିଟାଲରୁ ଫେରାର ହେଇଯିବେ। ରାମ ଚିକି ବାହାରିଥିବେ ମହାଦେବଙ୍କ ଉପରେ ଜଳ ଢାଳିବା ପାଇଁ ଆଉ ତାଙ୍କ ପରିବାରର ଆଉ ତାଙ୍କର ମଙ୍ଗଳ କାମନା କରିବା ପାଇଁ। ଆଉ ସେ ଡକ୍ଟର ଅର୍ଜୁନ ଆଉ ରୁହିର ନଜର ପୁରାପୁରି ରାମ ଆଉ ଚିକିଙ୍କ ଉପରେ ଥାଏ। ଆଉ ଡକ୍ଟର ଅର୍ଜୁନ ମନେ ମନେ ଭାବିଥାଏ ଯେ ରାମକୁ ରାସ୍ତାରୁ ହଟେଇ ସେ ଚିକିକୁ ନିଜର କରିବ। ଆଉ ସେ ଯେତେବେଳେ ରାମ ଆଉ ତାର ଫ୍ୟାମିଲିକୁ ଆଟାକ୍ କରିବ, ଏଥିରେ ଯେମିତି ଚିକିଙ୍କର କିଛି ବି କ୍ଷତି ନ ହୁଏ, ଚିକି ଯେମିତି ହର୍ଟ ନ ହୁଅନ୍ତୁ। ରାମ, ଚିକି, ନିଧି, ଲକି ବୋଲବମ୍ ଯାତ୍ରାରେ ମହାଦେବଙ୍କୁ ଜଳ ଅର୍ପଣ କରିବା ପାଇଁ ବାହାରି ଆସନ୍ତି। ଆଉ ସେ ରୁହି ଆଉ ଡକ୍ଟର ଅର୍ଜୁନ ବି ସେଠି ସେମାନଙ୍କ ଉପରେ ନଜର ରଖୁଥାନ୍ତି ଆଉ ସେମାନେ ତାଙ୍କ ଉପରେ ଆଟାକ୍ ବି କରନ୍ତି। ତ ଫ୍ରେଣ୍ଡସ୍, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଗକୁ କ'ଣ ହବ? ରାମ ଆଉ ଚିକି କ'ଣ ଅଲଗା ହେଇଯିବେ? ଆଉ ଡକ୍ଟର ଅର୍ଜୁନ, ରୁହି କ'ଣ ତାଙ୍କ ପ୍ଲାନ୍ରେ ସଫଳ ହେବେ? ଆଗକୁ କ'ଣ ହବ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।